ପୂର୍ବରୁ ମୁଁ ବିଜୁ ଜନତା ଦଳରେ ଥିଲି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳରେ ଥିଲି ସେତେବେଳେ ସେ ବିଜୁ ଜନତା ଦଳର ନେତୃତ୍ୱ ଯିଏ ନେଉଥିଲେ, ଆଜି ସେ ନେତୃତ୍ୱ ସିଏ ନେଉନାହାନ୍ତି, ବରଂ ନେଉଛନ୍ତି କିଏ, ଜଣେ ବାହାରୁ ଆସିଥିବା ନବୀନ ସରକାରଙ୍କର ଆତ୍ମଘୋଷିତ ଉତ୍ତରାଧିକାରୀ। ସିଏ ଓଡ଼ିଶାର ନୁହନ୍ତି କି ଓଡ଼ିଆ ନୁହନ୍ତି, କିନ୍ତୁ ଆଜ୍ଞା ଘର ଟିକେ କହିବା ଦରକାର ଆପଣମାନେ, କିଏ କିଏ ଆଜ୍ଞା ଆତ୍ମଘୋଷିତ ସିଏ ହେଉଛନ୍ତି ଉତ୍ତରାଧିକାରୀ, ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ସେ ଶପଥ ନେଇ ସାରିଲେଣି ସରିଲା ବେଳେ।